ଗ୍ୟାରେଣ୍ଟି କୁ ଦେଖିକି ସମସ୍ତେ ପ୍ରଭାବିତ ହୋଇଛନ୍ତି, ନୂଆ ଭୋଟର୍ସ ଭାଇ ଭଉଣୀମାନେ ଏବଂ ଅନ୍ୟମାନେ ବି ଯୋଗ ଦେଇଛନ୍ତି। ଯିଏକି ଆମର ବରିଷ୍ଠ ଜଣେ ଏକ୍ସାଇଜ୍ ଡିପାର୍ଟର ଜଣେ ରିଟାୟାର୍ଡ଼ ପର୍ସନ୍ ଜମିର ଆଜ୍ଞା, ସେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିକୁ ମୋଦିଜୀଙ୍କର ଉପରେ ସେ ପ୍ରଭାବିତ ହେଇକି ଏବଂ ନିଜେ ମଧ୍ୟ ମୋଦିଜୀଙ୍କର ଯାହା ଯାହା ଯୋଜନା କରିଲେ, ଯାହା ଯାହା ବିଲ୍ ଆଣିଥିଲେ, ଯାହା ଯାହା ପାସ୍ ହେଇଛି, ତାହା ଗୋଟେ ଗୋଟେ କରିକିରି ଜମିର ସାର୍ଜୀ ଶିକ୍ଷିତ ଜଣେ, ସେ କହିକି ଯାଇଛନ୍ତି। ଏବଂ ନିଜେ ଜଣେ ମୁସଲିମ ପରିବାରର ହୋଇକି ବି ମୁସଲିମ ପରିବାରର କାହିଁକି କ'ଣ ସିଏକୁ ବିରୋଧ କରୁଛନ୍ତି, ଆହୁରି ବି ତିନି ତଲାକ ଅଛି, ଏସବୁ ବିଷୟରେ ସେ ନିଜେ କହିଛନ୍ତି, ନିଜେ ଭଲ କହିଛନ୍ତି। ତ ଏହା ମୁଁ ଆମର ଯେତିକି ବି ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେ ଜମିର ସାରଙ୍କର କଥାକୁ ବୁଝନ୍ତୁ ଏବଂ ଆପଣଙ୍କର ଲାଭ ପାଇଁ ହିଁ ମୋଦିଜୀ ସେ ବିଲ୍ ଆଣିଛନ୍ତି ଏବଂ ତାକୁ ପାସ୍ କରିଛନ୍ତି। ତ ଏହାକୁ ବିରୋଧ କରିବା କଥା ନୁହଁ, ଆପଣଙ୍କର ହିତ ପାଇଁ ହିଁ କରାହେଇଛି। ତ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଜି ଆମେ ଏଠି ଯୋଗ ଦେଇଥିଲୁ, ଆମ ଚେୟାରପର୍ସନ୍ ମ୍ୟୁନିସିପାଲିଟିର ତନୟା ମିଶ୍ର ଭଉଣୀ ଏବଂ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ସକ୍ରିୟ ଆଗଧାଡ଼ିର ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହିକି ଆଜିର ଏ ଯୋଗଦାନ ହେଇପାରିଛି। ଆଉ ସମସ୍ତଙ୍କୁ, ଯେତିକି ଆମର ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। Thank you, ma'am.